ଏ ବୁଢ଼ୀ ମରିଥିବା ନିରଞ୍ଜନ ମଲ୍ଲିକଙ୍କ ପରିବାରକୁ ଭେଟିଲେ ତିର୍ତ୍ତୋଲ ବିଧାୟକ। ମିଳିଥିବା ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକପୁର ପଞ୍ଚାୟତର ଅତାମୂଳ ଗ୍ରାମର ଯୁବକ ନିରଞ୍ଜନ ମଲ୍ଲିକ ଗତ 30 ତାରିଖ ଗୁରୁବାର ଦିନ ହଂସୁଆ ନଦୀ ପଠାକୁ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କ ଗାଡ଼ି ହଠାତ୍ ଖସି ଯାଇଥିଲା। ଗଭୀର ପାଣି ପ୍ରବାହିତ ହେଉଥିବାରୁ ନିରଞ୍ଜନ ପହଁରି କୂଳକୁ ଆସିପାରିନଥିଲେ। ଅନେକ ସମୟ ପରେ ନିରଞ୍ଜନ ଘରକୁ ନ ଫେରିବାରୁ ଘର ଲୋକେ ନଦୀ ପଠାରେ ନିରଞ୍ଜନକୁ ଖୋଜିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ଏହି ଖବର ବିଜୁଳି ବେଗରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପି ଯାଇଥିଲା। ଶୌଚ ସ୍ଥାନରେ ନିରଞ୍ଜନଙ୍କ ଚପଲ ପଡ଼ିଥିବାରୁ ସ୍ଥାନୀୟ ଲୋକମାନଙ୍କୁ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପାଣି ଅଧିକ ହୋଇଥିବାରୁ ପାଣିରେ ବୁଡ଼ି ଯାଇଥିବା ନେଇ ଲୋକମାନେ ନଦୀରେ ଖୋଜାଖୋଜି କରିଥିଲେ। ଅନେକ ସମୟ ଖୋଜାଖୋଜି ପରେ ନିରଞ୍ଜନ ନ ମିଳିବାରୁ ନିରଞ୍ଜନ ଶୌଚ ସ୍ଥାନରେ କିଛି ଦୂରରେ ମାଛ ଧରାଳି ମାଛ ଧରିବା ପାଇଁ ଜାଲ ବସାଇଥିଲେ। ସେହି ଜାଲ ଟେକିବା ପରେ ନିରଞ୍ଜନ ମିଳିଥିଲେ, କିନ୍ତୁ ସେତେବେଳକୁ ନିରଞ୍ଜନଙ୍କ ପାଟିତୁଣ୍ଡ ବନ୍ଦ ହୋଇଯାଇଥିଲା। ସନ୍ଦେହ ହେବାରୁ ଗ୍ରାମବାସୀମାନେ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିବା ପରେ ତୁରନ୍ତ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଏହି ଖବର ପାଇବା ପରେ ନିରଞ୍ଜନଙ୍କ ପରିବାରରେ ଶୋକର ଛାୟା ଖେଳି ଯାଇଥିଲା। ନିରଞ୍ଜନଙ୍କ ମୃତ୍ୟୁ ଖବର ଶୁଣି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ସୁଜାତା ମହାନ୍ତି ପ୍ରମୁଖ ବିଜେଡି କର୍ମକର୍ତ୍ତା ନିରଞ୍ଜନଙ୍କ ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। କିଛି ଅର୍ଥରାଶି ପ୍ରଦାନ କରିଥିବା ବେଳେ ପରବର୍ତ୍ତୀ ସମୟରେ ନିରଞ୍ଜନଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି କରାଇ ଦେବା ପାଇଁ ବିଧାୟକ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ନିରଞ୍ଜନ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ବାପା ନୃସିଂହ ମଲ୍ଲିକ ପକ୍ଷାଘାତ ରୋଗରେ ପୀଡ଼ିତ ଏବଂ ମା' ମିନତୀ ମଲ୍ଲିକ ଜଣେ ଗୃହିଣୀ ଅଟନ୍ତି। ନିରଞ୍ଜନଙ୍କ ପରିବାର କହିଲେ ସ୍ତ୍ରୀ ପିଙ୍କି ମଲ୍ଲିକ ଏବଂ ଝିଅ ପ୍ରିୟଙ୍କା ମଲ୍ଲିକ ବୟସ 2 ବର୍ଷ 2 ମାସ ହୋଇଥିବା ବେଳେ ନିରଞ୍ଜନ ମଲ୍ଲିକ ସାନ ଝିଅକୁ ମାତ୍ର 22 ଦିନ ହୋଇଛି। ବର୍ତ୍ତମାନ ଏହି ପିଲା ଦୁହିଁଙ୍କ ଭବିଷ୍ୟତ ଅନ୍ଧାର ହାଡ଼କୁ ଠେଲି ହୋଇଯାଇଥିବା ବେଳେ ସାହାଯ୍ୟ ସହଯୋଗ ପାଇଁ ସାଧାରଣରେ ଦାବି ହୋଇଛି। ତିର୍ତ୍ତୋଲରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।